ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସୁଛି ଦାନା, ରୁହନ୍ତୁ ସାବଧାନ। ବାତ୍ୟା ସମୟରେ କ'ଣ କରିବେ ଆଉ କ'ଣ ନ କରିବେ ଜାଣି ନିଅନ୍ତୁ। ଓଡ଼ିଶାର ଉପକୂଳ ମୁହାଁମୁହିଁ ବାତ୍ୟା ଦାନା। 24 ଜିଲ୍ଲା ପାଇଁ ଜରୁରୀକାଳୀନ କଣ୍ଟ୍ରୋଲ ନମ୍ବର ରୁମ୍ ଜାରି କରାଯାଇଛି। ବାତ୍ୟା ଦାନାର ପ୍ରଭାବକୁ ଆକଳନ କରି ସମ୍ବଳ ସଂଗ୍ରହ କରିବା, ଆଶ୍ରୟସ୍ଥଳୀ ପ୍ରତିଷ୍ଠା ଏବଂ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ସମ୍ପାଦନ କରାଯାଇଛି। କେନ୍ଦ୍ରାପଡ଼ାରେ ବାତ୍ୟା ଦାନାର ଭୟ, ହେନ୍ତାଳବଣ ଭରସା, କାରଣ ଜାଣନ୍ତୁ। ବାତ୍ୟା ଦାନା ପ୍ରଭାବ, 2 ଦିନ ହାଇକୋର୍ଟ ବନ୍ଦ ରହିବ। ଧାମରାରେ ବାତ୍ୟା ଦାନାର ପ୍ରକୋପ ବହୁତ ବଢ଼ି ଚାଲିଛି ଆଉ ବର୍ଷା ମଧ୍ୟ ବଢ଼ି ଚାଲିଛି। ବାତ୍ୟା ଦାନା ପ୍ରଭାବରେ ସବୁଠି ଭୟ, କଳା ପାଗକୁ ଲାଗି ରହିଛି ପବନ, ବର୍ଷା। କଞ୍ଚା ଧାନ ଅମଳକୁ ନେଇ ଚାଷୀ ସବୁ ଚିନ୍ତାରେ। ମୁଖ୍ୟମନ୍ତ୍ରୀ ଦାନାର ସମୀକ୍ଷା ମୋହନ ଚରଣ ମାଝୀ କରୁଛନ୍ତି। ବାତ୍ୟା ଦାନା ପ୍ରଭାବିତଙ୍କୁ ସହାୟତା ପାଇଁ ହେଲ୍ପଲାଇନ୍ ଜାରି କରାଯାଇଛି। ଆସୁଛି ବାତ୍ୟା, ସିଲିଣ୍ଡର ସଙ୍କଟ। ମାଡ଼ି ଆସୁଛି ବାତ୍ୟା ଦାନା। ରାଜନଗରରେ ଗ୍ୟାସ୍ ସିଲିଣ୍ଡରର ସଙ୍କଟ ପଡ଼ିଯାଇଛି। ଦାନା ପାଇଁ ସତର୍କ ରହିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାତ୍ୟା ଦାନା ପ୍ରଭାବରେ ୟୁପି, ବିହାର ସମେତ ପଶ୍ଚିମବଙ୍ଗରେ ହେବ ପ୍ରବଳ ବର୍ଷା। ଏହାପରେ ଦେଖନ୍ତୁ, ଧାମରାରେ 490 କିମି ଦୂରରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 12 କିମି ବେଗରେ ଆଗରୁ ବଢ଼ୁଛି ଦାନାର ପ୍ରଭାବ। ବାତ୍ୟା ଦାନା ଭୟରେ ଆସନ୍ତା 24 ଓ 25 ତାରିଖରେ ସବୁ ସ୍କୁଲ, କଲେଜ, ଅଫିସ ଆଉ ସବୁ କାର୍ଯ୍ୟାଳୟ ଅନୁଷ୍ଠାନ, ସରକାରୀ କାର୍ଯ୍ୟ ଅନୁଷ୍ଠାନ ସବୁ ବନ୍ଦ ରହିବ। ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆସିକା ଅଞ୍ଚଳର ଚାଷୀ ସବୁ ଚିନ୍ତାରେ। ତେବେ ଫ୍ରେଣ୍ଡସ୍, କ'ଣ ହେବ ବାତ୍ୟାରେ? ଏଇ ଦୁର୍ଘଟଣା ସବୁ ହେଇପାରିବ କି? କ'ଣ ହେଉଛି ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବାତ୍ୟାର ଆଗକୁ ଅପଡ଼େଟ୍ ଜାଣିବା ପାଇଁ ଜଲ୍ଦି ଆମ ଚ୍ୟାନେଲଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।